ବିଜେଡି ଆପଣଙ୍କର ବିଜେପିର ଯୋଗଦାନକୁ ନେଇ ଭୟଭୀତ କି? କାହିଁକି ହେବେ ଯେ ଜିରୋ ତା ପାଇଁ ଡର କ'ଣ ଅଛି? ଯିଏ ଜିରୋ ତାକୁ ଡରିବାର କ'ଣ ଅଛି? ସେଥିରେ ତାକୁ ଡରିବାର ତ କିଛି କାରଣ ନାହିଁ ନା, ସେ ତ ଜିରୋ। ତାହେଲେ ତ ଇଗ୍ନୋର କରିଥାନ୍ତା ଆପଣଙ୍କୁ ଏସବୁ ଶବ୍ଦ କାହିଁ ପ୍ରୟୋଗ କରାଯାଇଥାନ୍ତା? ମେ ବି ଜିରୋର କେତେବେଳେ ଦରକାର ଯଦି ପଡ଼ିଯାଉଥିବ, କେତେବେଳେ ଜିରୋ ହିରୋ ହେଇଯାଏ, ତେଣୁକରି ମେ ବି ସେୟା ଭାବିଥିବେ ଯଦି କେତେବେଳେ ହଠାତ୍ରେ ଚିନ୍ତାରେ ଆସିଥିବ ଯେ କାଳେ ଜିରୋ ହିରୋ ହେଇଯିବ କି। ଯଦି ଆପଣମାନେ ଭାବୁଥିବେ ଆପଣଙ୍କ ପ୍ରତ୍ୟେକଟି କର୍ମକର୍ତ୍ତା ବା ପ୍ରତ୍ୟେକଟି ଜନସାଧାରଣ ଆପଣଙ୍କ ପାଇଁ ଶୂନ, ତାହେଲେ ସେଇ ଶୂନମାନଙ୍କ ପାଇଁ ଆଜି 25 ବର୍ଷ ଧରି ଆପଣମାନେ ଶାସନ କରୁଛନ୍ତି ଏ ଜାଗାରେ। ତ ଦଳରେ କ'ଣ ଏମିତି ଅବସ୍ଥା ଥିଲା ଯେ କେହି ପ୍ରଚାରକ ନଥିଲେ ସେଥିରେ, ଯେ ଏଇ ଶୂନକୁ ନେଇକି ଭର୍ତ୍ତି କରିଥିଲେ ତା ଭିତରେ? ବିଜେପି ନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor Kimji Jewelers since 1936। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।